ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ରବିବାର, ତ ଆମେ ଆସିଛୁ ପରିବା ବଜାର ଆସି ଦେଖୁ ତ ବହୁତ ଲୋକ ଗହଳି ଅଛନ୍ତି। ତ ଆମେ ଆଉ ଡେରି ନ କରି ଫଟାଫଟ ମାର୍କେଟ ଭିତରେ ପଶିଲୁ ଆଉ କିଛି ପରିବା କିଣିବାରେ ଲାଗିଲୁ। ତ ପ୍ରଥମେ ଗୋଟେ ମାଉସୀ ପାଖକୁ ଯାଇ ବିନ୍ସ ଭାଗେ ଧରିଲୁ, ବିଟ୍ ଭାଗେ ଧରିଲୁ, ତାପରେ ପଇସା ଦେଇ ପଳେଇ ଆସିଲୁ। ତାପରେ ଗୋଟେ ମଉସା ପାଖକୁ ଗଲୁ, ପିଆଜ 2 କେଜି ଧରିଲୁ, ପଇସା ଦେଇ ପଳେଇ ଆସିଲୁ। ତାପରେ ଗୋଟେ ମାଉସୀ ପାଖକୁ ଆସିକି ଆମେ ପଚାରିଲୁ ବାଇଗଣ ଭାଗ କେତେ? ମାଉସୀ କହିଲା 50 ଟଙ୍କା। ଆମେ କହିଲୁ ଟିକେ କମ୍ କରୁନାହାନ୍ତି। ମାଉସୀ କହିଲା ନବୁ ଯଦି ନେ, ନହେଲେ ଆଗକୁ ଦେଖ। गजब बेइज्जती है। ମାଉସୀର ଏ କଥା ଶୁଣିକି ଆମେ ଆଉ ବାଇଗଣ କ'ଣ କିଣିବୁ, ସିଧା ଚାଲିଲୁ ମସଲା ଦୋକାନକୁ। कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा बता रहे हैं हम। ମସଲା ଦୋକାନକୁ ଆସି ଚଣା, ଜାଇ, ତେଲ, ହଳଦୀ ଧରି ପଇସା ଦେଇ ପଳେଇ ଆସିଲୁ। ତାପରେ ପାଖରେ ଥିବା ଗୋଟେ ମାଛ ଗୋଦାମକୁ ଆମେ ସିଧା ଚାଲିଲୁ। ଭିତରକୁ ଯାଇ ମାଛ ଦେଖିବାରେ ଲାଗିଲୁ। ମାଛ ଦେଖି ସାରିଲା ପରେ ଫାଇନାଲି ଆମକୁ ଗୋଟେ ମାଛ ପସନ୍ଦ ଆସିଲା, ତ ଆମେ ଭାଇକୁ ଦେଲୁ। ଭାଇ ଆମକୁ କହିଲେ 300 ଟଙ୍କା, ତ ଆମେ 300 ଟଙ୍କା ଦେଇକି ତଳକୁ ଆସିଲୁ। ତଳକୁ ଆସିଲା ପରେ ମାଛଟି ଆମର କଟା ହେଇନଥିଲା, ତ ସେଥିପାଇଁ ଆମେ ମାଛଟିକୁ କାଟିବା ପାଇଁ ଲାଇନରେ ରଖିଦେଇ କିଛି ସମୟ ୱେଟ୍ କରିଲୁ। ତାପରେ ଭାଇ ଆମକୁ କାଟିକି ଦେଲେ। ଭାଇ କାଟିକି ଦେଲା ପରେ ଆମେ ଆଉ ଗୋଟେ ଭାଇ ପାଖକୁ ଗଲୁ, ସେ ଆମକୁ ପ୍ୟାକ୍ କରିକି ଦେଲେ। ତାପରେ ଆମେ ସିଧା ନେଇ ପଳେଇ ଆସିଲୁ। ତାପରେ ଆସିବା ସମୟରେ ଆମକୁ ଗୋଟେ କଥା ମନେ ପଡ଼ିଲା କି ଆମର ଫିନାଇଲ୍ ସରିଯାଇଛି, ତ ସେଥିପାଇଁ ଆମେ ଗୋଟେ ଫିନାଇଲ୍ ଦୋକାନକୁ ଯାଇ ଗୋଟେ ଫିନାଇଲ୍ ମାଗିଲୁ। ସେ ଆମକୁ ଗୋଟେ ଫିନାଇଲ୍ ଦେଲେ। ଫିନାଇଲ୍ ଦେଲା ପରେ ଆମେ ପଇସା ଦେଇ ସେଇଠୁ ସିଧା ଡାଇରେକ୍ଟ ଘରକୁ ଚାଲିଲୁ। ଘରକୁ ଆସିଲା ଟାଇମ୍ରେ ବହୁତ ରାତି ହେଇଗଲାଣି, ତ ସେଥିପାଇଁ ଅନ୍ଧାରରେ କିଛି ଦେଖାଯାଉନଥିଲା। ତ ଆମେ ଅନ୍ଧାରରେ କବାଟ ଖୋଲିକି ଲାଇଟ୍ ଅନ୍ କଲୁ। ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଆଜିର ବ୍ଲଗ୍ଟା ତୁମମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଗୋଟେ କଥା, ଯଦି ତୁମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ।